ମୋ ନାଁ ବିଭୂତ ସୁବୁଦ୍ଧି ଯୁଗ୍ମ ସମ୍ପାଦକ ହୋଟେଲ ଆସୋସିଏସନ ପୁରୀ। ଆଜି ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହୋଇଛି ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ହୋଟେଲ ଆସୋସିଏସନ ପୁରୀର ଏହା ଏକ ପ୍ରଥମ ପଦକ୍ଷେପ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ। ହୋଟେଲ ଆସୋସିଏସନ ପୁରୀ ସହରର ହୋଟେଲରେ ମାଲିକମାନେ ଏବଂ ତାଙ୍କର କର୍ମଚାରୀମାନଙ୍କୁ ନେଇ ଏକ ବିରାଟ ବିଶାଳ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆଜି ପ୍ରଥମ କରି ଆରମ୍ଭ କରାଯାଇଛି। ଏହା ପ୍ରତ୍ୟେକ ବର୍ଷ କରିବା ପାଇଁ ସ୍ଥିର କରାଯାଇଛି ଏବଂ ଆଜି ଆମେ ଯାହା ଆଗ୍ରହ ଦେଖୁଛୁ ନିଶ୍ଚିତ ଭାବରେ ଆମେ ଯାହା ଭାବୁଥିଲୁ 100 ରକ୍ତଦାତା ଆସିବେ 100 ଜଣ ରକ୍ତଦାତା ଆସିବେ ରକ୍ତ ଦେବେ କିନ୍ତୁ ଏହା 100 ଟପିଯିବ ନିଶ୍ଚିତ ଭାବରେ ଆମେ ଭାବୁଛୁ 120-130 ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଆଶା କରୁଛୁ ଏବଂ ଆମର ଲକ୍ଷ୍ୟ ହେଲା ଯେଉଁମାନେ ଆଜି ରକ୍ତ ଦେବେ ତାଙ୍କୁ ନାମକୁ ପଞ୍ଜୀକରଣ କରି ଆମେ ବ୍ଲଡ୍ ବ୍ୟାଙ୍କକୁ ମଧ୍ୟ ତାଙ୍କୁ ହସ୍ତାନ୍ତର କରିବୁ ଏବଂ ଆବଶ୍ୟକ ପଡ଼ିଲେ କୌଣସି ରକ୍ତ ଯାହାର ଦରକାର ପଡ଼ିବ ସେମାନେ ବ୍ଲଡ୍ ବ୍ୟାଙ୍କ ମାଧ୍ୟମରେ ସେ ରକ୍ତଦାତାଙ୍କୁ ଯୋଗାଯୋଗ କରି ତାଙ୍କର ଆବଶ୍ୟକ ବେଳେ ରକ୍ତ ପାଇପାରିବେ। ଆଜି ଯେଉଁ 100 ୟୁନିଟ୍ ରୁ ଉର୍ଦ୍ଧ୍ୱ ବ୍ଲଡ୍ ହେବ ବୋଲି କହୁଛନ୍ତି ତ ପୁରୀରେ ପ୍ରତିଦିନ ରକ୍ତ ସଂଗ୍ରହ କରାଯାଉଥିଲା ବେଳେ ରକ୍ତର ଅଭାବ ଟିକେ ହେଉଛି ଏହା ଉପରେ କ'ଣ? ଶୁଣନ୍ତୁ, ରକ୍ତର ଯେତେବେଳେ ଗୋଟେ ଗୋଟେ ସମୟରେ କ'ଣ ହୁଏ ଯାହା ବ୍ଲଡ୍ ବ୍ୟାଙ୍କରୁ ଯେତିକି ଖବର ପାଇଲୁ ଏହା କେତେବେଳେ ଆବଶ୍ୟକ ପଡ଼େ କେତେବେଳେ ଅଧିକା ରହେ ସେଇଟା କେବଳ ରୋଗୀଙ୍କ ଉପରେ ନିର୍ଭର କରେ। ଏହାର ମଧ୍ୟ ଗୋଟେ ଜୀବନ ରହିଛି ପ୍ରତ୍ୟେକ ରକ୍ତ, ଯଦି ଅଧିକା ସଂଗ୍ରହ କରାଗଲା ଯଦି ଆବଶ୍ୟକ ନ ପଡ଼ିଲା ନଷ୍ଟ ହୋଇଯାଏ, ତେଣୁକରି ନଷ୍ଟ ତ ହେବା ବହୁତ କମ୍ ଯେହେତୁ ରୋଗୀଙ୍କ ସଂଖ୍ୟା ବହୁତ ରହିଛି। ରକ୍ତ ବହୁତ କ୍ୟାମ୍ପ ହେଉଛି, ରକ୍ତ ଶିବିର କରାଯାଉଛି ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଶିବିର ଆଉ ଗୋଟିଏ ହୋଟେଲ ଆସୋସିଏସନ କରି ତା ଭିତରେ ବର୍ତ୍ତମାନ ଆମେ ସାମିଲ ହେବାକୁ ଯାଉଛୁ। ଆମେ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ କରିବୁ ବୋଲି ସ୍ଥିର କରାଯାଇଛି। ସରକାର ବିଭିନ୍ନ ଦିନ ଗୋଟେ ଆଇନ ଲାଗୁ କରିଛନ୍ତି ଯେ 104 କି କଲ୍ କଲେ ବ୍ଲଡ୍ ମିଳିବ ଏବଂ 500 ଟଙ୍କା ଦେବାକୁ ପଡ଼ିବ, 400 ଟଙ୍କା ବ୍ଲଡ୍ ପାଇଁ ଆଉ 100 ଟଙ୍କା ଟ୍ରାଭେଲ୍ସ ପାଇଁ 40 କିଲୋମିଟର ଭିତରେ ରୋଗୀ ପହଞ୍ଚାଇ ଦିଆଯିବ କି ଏହା ଉପରେ ମଧ୍ୟ? ଶୁଣନ୍ତୁ, ସରକାରଙ୍କର ନୀତି ନିୟମ ଉପରେ ଆମେ କୌଣସି ବିବରଣୀ ଦେଇପାରିବୁନି, ସ୍ପଷ୍ଟୀକରଣ ଦେଇପାରିବୁନି, ଯାହା ସରକାରଙ୍କର ନିୟମ ଥିବ।